ସୁଖରେ ଥିବା ଲୋକମାନେ ବୁଝନ୍ତିନି କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ମୁଁ କାହା ପାଖେ ଭଲ ତ ଆଉ ପୁଣି କାହା ପାଖେ ଖରାପ। ଅସଲ କଥାଟା କ'ଣ ଜାଣନ୍ତି? ଯାହାର ମାନସିକତା ଯେମିତି ମୁଁ ତା ପାଖେ ସେମିତି। ଯାହା ଈଶ୍ୱର ଦେଇଥାନ୍ତି ତାକୁ ଛଡ଼ାଇ ନେବାର ଶକ୍ତି କାହା ପାଖରେ ବି ନଥାଏ। ଓ ଯାହା ଈଶ୍ୱର ଛଡ଼ାଇ ନେବାକୁ ବସିଥାନ୍ତି ଜଣେ 100 ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରି ନଥାଏ। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର। କାହିଁକିନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ସବୁ ଅପରାଧର କ୍ଷମା ଅଛି, କିନ୍ତୁ ବିଶ୍ୱାସଘାତକତାର କୌଣସି କ୍ଷମା ନାହିଁ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ କାଲି ତୁମକୁ ଏଥିପାଇଁ କାନ୍ଦିବାକୁ ପଡ଼ିବ। କେଜାଣି ଏ କେମିତିକା ଭାଗ୍ୟ ମୋର, ଯାହା ପାଇଁ ମୁଁ ଯେତେ ବି ଭଲ କରେ ନା କାହିଁକି ଶେଷରେ ସବୁବେଳେ ମୁଁ ହିଁ ସମସ୍ତଙ୍କ ଆଗରେ ଖରାପ ବନିଯାଏ। ଜୀବନର ଚଲାପଥରେ କିଛି ଲୋକ ବହୁତ କଷ୍ଟ ଦେବେ, କିଛି ଲୋକ ବେଇମାନି କରିବେ, କିଛି ଲୋକ ବିଶ୍ୱାସଘାତକତା କରିବେ, ଭଲ ପାଇବା ନାଁରେ ଅଭିନୟ କରିବେ, ବନ୍ଧୁତାର ସୁଯୋଗ ନେଇ ତୁମକୁ ବ୍ୟବହାର କରିବେ। ତେଣୁ ଜୀବନରେ ସବୁକିଛିକୁ ଇଗ୍ନୋର କରି ଆଗେଇ ଚାଲ। ଦେଖିବ ତୁମ ପଛରେ ସମସ୍ତେ ପଡ଼ି ରହିବେ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୁରା ହେଉନାହିଁ ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଅନ୍ୟର ଅନିଷ୍ଟ କରିବାକୁ ଯାଇ ନିଜ ପାଇଁ ଅନିଷ୍ଟକୁ ନିମନ୍ତ୍ରଣ ଦିଅ ନାହିଁ। ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅ, ଭଗବାନ ବି ତୁମକୁ ଶାନ୍ତିରେ ରଖିବେ। ଜୀବନ ଏବଂ ସମୟ ସର୍ବୋତ୍ତମ ଶିକ୍ଷକ। ଜୀବନ ଆମକୁ ସମୟ ବ୍ୟବହାର ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଏ। ଏହି ଦୁନିଆରେ କେହି କାହାର ନୁହନ୍ତି। ଯେବେ ମଣିଷର ମନ ଭରିଯାଏ ସେତେବେଳେ ଲୋକମାନେ ମନେ ପକାଇବା ବି ଛାଡ଼ି ଦିଅନ୍ତି। ନିଜକୁ ଏମିତି ଗଢ଼ି ଦିଅ ଯେ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରୁ ଏବଂ ତୁମକୁ ହରାଇଥିବା ଲୋକ ଅନୁତାପ କରୁ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକିନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝାଇବା ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ପସନ୍ଦ କରେନି ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି। ସବୁ କଥାକୁ ଯଦି ହୃଦୟରେ ନେବ ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହଁ। କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ମନୁଷ୍ୟ ଦୁଇଟି କାରଣରୁ ସମ୍ପୂର୍ଣ୍ଣ ବଦଳିଯାଏ। କେହି ଖାସ୍ ଲୋକ ଜୀବନକୁ ଆସିଲେ କିମ୍ବା କେହି ଖାସ୍ ଲୋକ ଜୀବନରୁ ଚାଲିଗଲେ। ମୁଁ ଦୁଃଖରେ ଥାଇକି ବି ଉପରେ ହସୁଛି, କାହିଁକିନା ମୋ ଦୁଃଖ ବୁଝିବା ପାଇଁ ମୋ ପାଖରେ କେହି ନାହାନ୍ତି। ଫୁଲ ତାକୁ ଦିଅ ଯିଏ ସାଇତି ରଖିପାରିବ, ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଥିବ, ଦୁଃଖ ତାକୁ ଦିଅ ଯିଏ ହସିବା ଜାଣିଥିବ, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନଥିବ। ସବୁବେଳେ ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି ଓ ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥାଏ। ଆମେ ତ ସେମିତି ବି ଗୋଟେ ତୁଚ୍ଛ ମଣିଷ ଅଟୁ। ସମୟ ବଦଳିଯାଏ ଜୀବନ ସହ, ଜୀବନ ବଦଳିଯାଏ ସମ୍ପର୍କ ସହ, କିନ୍ତୁ ସମ୍ପର୍କ ବଦଳେ ନା ଆପଣାର ସହ। ଖାଲି ଆପଣାର ବଦଳି ଯାଆନ୍ତି ସମୟ ସହ। ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ ତେବେ ତାହା ହେଉଛି ଚରିତ୍ର। ଥରେ ଦାଗ ଲାଗିଗଲେ କେବେ ଲିଭେଇ ହୁଏ ନାହିଁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଯେଉଁ ପଥରେ ଗଲାବେଳେ ଆପଣ ଏକୁଟିଆ ହୋଇଯାଆନ୍ତି ତେବେ ଆପଣ ବୁଝି ନିଅନ୍ତୁ ଆପଣ ଠିକ୍ ପଥରେ ଯାଉଛନ୍ତି। କାରଣ ସତ୍ୟ ପଥରେ ଚାଲୁଥିବା ବେଳେ କେହି ସାଥିରେ ନଥାନ୍ତି। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ। ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ସେତେବେଳକୁ ସବୁ ସରିଯାଇଥାଏ। ରାତି ଯେତେ ଅନ୍ଧାର ହୁଏ ଜହ୍ନତାରା ସେତେ ଅଧିକ ଚମକନ୍ତି। ସେହିପରି ଦୁଃଖ ଯେତେ ଗଭୀର ହୁଏ ଈଶ୍ୱର ସେତିକି ହିଁ ପାଖରେ ଥାଆନ୍ତି। ଆମର ସବୁଠୁ ବଡ଼ ଭୁଲ ଧାରଣା କ'ଣ ଜାଣିଛନ୍ତି? ଲୋକେ ଆମକୁ ତାଙ୍କ ଦରକାର ମୁତାବକ ବ୍ୟବହାର କରିଥାନ୍ତି, ଆଉ ଆମେ ଭାବୁ ସେମାନେ ଆମକୁ ଭଲ ପାଉଛନ୍ତି। ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଯାଏ ତେବେ ପର ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ ନିଜ ରକ୍ତ ବି ପର ହୋଇଯାଏ। ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର
ତାହା ସମୟ ଜଣାଇ ଦିଏ। କେହି ଜଣେ ମାଟି କଳସକୁ ପଚାରିଲେ, ତମେ ଏତେ ଥଣ୍ଡା ରହିପାରୁଛ କେମିତି? ମାଟି କଳସ ହସି ହସି କହିଦେଲା, ଯାହାର ଅତୀତ ଭବିଷ୍ୟତ ଓ ବର୍ତ୍ତମାନ ସବୁ ମାଟିରେ ଗଢ଼ା ଯାଇଛି, ତାହାର ଅହଙ୍କାର ଓ ଗରମ କ'ଣ ପାଇଁ? ମଣିଷ ତା ନିଜର ଔକାତ ସେତେବେଳେ ଭୁଲିଯାଏ ଯେତେବେଳେ ତାକୁ ଟଙ୍କାର ଗର୍ବ ଖାଇଯାଏ। ଏ ଜୀବନରେ କାହା ଉପରେ ବି ଭରସା କରନି ଭାଇ, କାରଣ ଲୁଣ ଆଉ ଚିନିର ରଙ୍ଗ ଏକା, କିନ୍ତୁ ଖାଇଲା ପରେ ହିଁ ଅସଲି ଚେହେରା ଧରା ପଡ଼ିଥାଏ। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ସମ୍ପର୍କ ଯେଉଁମାନେ ରଖିବାକୁ ଚାହାନ୍ତି, ସେମାନେ ତୁମର ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି, ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେଇମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ଆଖି ସବୁକିଛି ଦେଖିପାରେ, ହେଲେ ଆଖି ଭିତରେ କିଛି ପଡ଼ିଗଲେ ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ କେବେ ଦେଖିପାରେ ନାହିଁ। ନିଜକୁ ଏତେ ସଫଳ ବନାନ୍ତୁ ଯେ ପାଇବା ଲୋକ ଗର୍ବ କରିବ, ଆଉ ତୁମକୁ ଛାଡ଼ିଥିବା ଲୋକ ଦିନେ ଅନୁତାପ କରିବ। ଜୋର ଜବରଦସ୍ତିରେ କୌଣସି ସମ୍ପର୍କ ରଖାଯାଏ ନାହିଁ। ଗୋଟିଏ ଭଲ ସମ୍ପର୍କ ରଖିବା ପାଇଁ ମନରେ ଭଲ ଭାବନା ଏବଂ ହୃଦୟରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିବା ନିହାତି ଦରକାର। ଦୁନିଆକୁ ସାର୍ଟିଫିକେଟ୍ ଦେବା କିଛି ଦରକାର ନାହିଁ। ଯିଏ ଯେମିତି ଭାବିଲା ତା ପାଇଁ ମୁଁ ସେମିତି, ନହେଲେ ମୋ ଭଗବାନ ଜାଣନ୍ତି ପ୍ରକୃତରେ ମୁଁ କେମିତି। ଜୀବନରେ ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ମିଳେ ନା। ଜୀବନରେ ଏମିତି କିଛି ଭୁଲ ଥାଏ ଯାହାକୁ କେବେ ସୁଧାରି ହୁଏ ନା, ଆଉ ଏମିତି କିଛି କଷ୍ଟ ଥାଏ ଯାହାକି କାହାକୁ କହି ହୁଏ ନା। ସମ୍ପର୍କ ଏମିତି ହେବା ଦରକାର ଯେଉଁଠି ଅଭିମାନ ଥିବ କିନ୍ତୁ ବାହାନା ନଥିବ, ଝଗଡ଼ା ଥିବ କିନ୍ତୁ ଦୂରତ୍ୱ ନଥିବ, ଭୁଲ ବୁଝାମଣା ଥିବ କିନ୍ତୁ ସମ୍ପର୍କ ଭାଙ୍ଗିବାର ପ୍ରଶ୍ନ ଉଠୁନଥିବ। ବିଶ୍ୱାସ କରୁଥିବା ଲୋକକୁ ଧୋକା, ଭଲ ପାଉଥିବା ଲୋକକୁ ଘୃଣା, ସାହାଯ୍ୟ କରିଥିବା ଲୋକକୁ ଭୁଲିଯିବା ଜଣେ ଅମଣିଷ ହିଁ କରିପାରେ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜିଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ଯେଉଁ ମଣିଷ ଭଲ ପାଇବା ବଦଳରେ ଭଲ ପାଇବା ଆଶା କରେ, ଦୁନିଆରେ ସେହି ମଣିଷ ସର୍ବଦା କଷ୍ଟ ଯନ୍ତ୍ରଣା ପାଇଥାଏ। ଆଜିକାଲି ଏମିତି ଚାଲିଛି, ଠିକ୍ କହୁଥିବା ଲୋକଙ୍କୁ ଭୁଲ ବୁଝିବେ, ଭୁଲ କହୁଥିବା ଲୋକଙ୍କୁ ଭଲ ପାଇବେ। ହୃଦୟ ଥିଲା ଭାଙ୍ଗିଗଲା, ସ୍ୱପ୍ନ ଥିଲା ହଜିଗଲା, ନିଜର ବୋଲି ସେଇ ଜଣେ ଥିଲା, ସେ ବି ବଦଳିଗଲା। କାହାକୁ ବଦନାମ କରି ଖୁସି ହୁଅନ୍ତୁ ନାହିଁ, କାହିଁକିନା ସେ ଖୁସି ଆପଣଙ୍କର ଦୁଃଖର କାରଣ ହେଇ ନ ଯାଉ। କଥାରେ ଅଛି, ଯେ ପାଞ୍ଚେ କର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ, ନା ମଣିଷ କିଛି କହିପାରେ ନା କିଛି ସହିପାରେ, କେବଳ ଧୈର୍ଯ୍ୟ ଧରି ଭଲ ସମୟକୁ ଅପେକ୍ଷା କରିଥାଏ। କେତେ ଅଜବ ଏ ପ୍ରେମ, ଯେଉଁ ମଣିଷ ଆପେ ଆପେ ମନର କଥାକୁ ବୁଝି ଯାଉଥିଲା, ତାକୁ ଆଜି ହୃଦୟର କଥା କହିବା ପାଇଁ ଷ୍ଟାଟସ୍ ଲଗାଇବାକୁ ପଡ଼ୁଛି। ମରିବା କଥା କହିଲେ ଯିଏ ମୋ ମୁହଁରେ ହାତ ରଖି ଦେଉଥିଲା, ଦୁଃଖର କଥା ଯେ ସେହି ଲୋକ ହିଁ ମୋତେ ମରିବା ପାଇଁ ଛାଡ଼ିଦେଲା। ଜୀବନରେ କେହି ଯଦି ଭଲ ଲାଗେ ତାକୁ ଖୁବ୍ ଭଲ ପାଅ, କିନ୍ତୁ ପାଇବାର ଆଶା ରଖ ନାହିଁ, କାରଣ ଭଲ ପାଇବା କେବେ ମରେନି, କିନ୍ତୁ ଆଶା କରି ନ ପାଇଲେ ବହୁତ କଷ୍ଟ ହୁଏ।